ଭକ୍ତବନ୍ଧୁ, ଆମ୍ଭେମାନେ ଆଲୋଚନା କରୁଥିଲେ ଯାଇଫୁଲ ମାଳିକାରେ ମହାପୁରୁଷ ଶ୍ରୀ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କେବଳ ମାଧ୍ୟମ ମାତ୍ର କରି ଆମ୍ଭମାନଙ୍କ ପାଇଁ କଳିର ଆଗତ ଭବିଷ୍ୟତ କଥା କହୁଛନ୍ତି ବା ସୂଚନା ଦେଉଛନ୍ତି, ସତର୍କ କରାଉଛନ୍ତି। ସେଇ ପୋଥିଲେଖା ଶାସ୍ତ୍ର ଯାଇଫୁଲ ମାଳିକାରୁ ଆଜି ଗୋଟିଏ ପଦ ଉପରେ ଆମେ ମାନେ ଆଲୋଚନା କରିବା। ମହାପୁରୁଷ କହୁଥିଲେ ଶିଷ୍ୟ ରାମଦାସଙ୍କୁ, ବାବୁରେ, ଏ କଳିଯୁଗରେ ମଣିଷ ଏଭଳି ତାର ନୀତିଗତି ହେବ, ଯେଉଁଭଳି ଭାବରେ ତାର ଆଚରଣ ବଦଳିଯିବ। ଆଉ ମଣିଷର ଆଚରଣ କ'ଣ ହେବ? ସମସ୍ତେ ମଦ୍ୟପାନ କରିବେ ଆଉ ଛକ ବଜାରରେ କଳିଗୋଳ କରିବେ। ଏମିତି ସମୟକୁ ଆସିବ। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ଯାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ ସେ ପଦ? କଳିଯୁଗରେ ବଡ଼ ସୁନ୍ଦର ଭାବରେ ଏମିତିକି ମଦ୍ୟପାନ କରି ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିବ। ଭକ୍ତବନ୍ଧୁ, ଆଉ ମହାପୁରୁଷ କହୁଛନ୍ତି ଯାଇଫୁଲ ମାଳିକାରେ, ମଦ୍ୟପାନ କରି ଜାଣ ସ୍ୱାମୀ ସ୍ତ୍ରୀ ହତ୍ୟା କରିବ ପୁଣଲୋ ଯାଇ ଫୁଲ। ଏହା ଘୋର କଳିର ପ୍ରମାଣ। ଏ ଘୋର କଳିର ପ୍ରମାଣ ହେଉଛି ସ୍ୱାମୀ ମଦ୍ୟପାନ କରିବ, ସ୍ତ୍ରୀକୁ ହତ୍ୟା କରିବ। ଆମେମାନେ ଆଗରୁ ଆଲୋଚନା କରୁଥିଲେ ଭକ୍ତବନ୍ଧୁ, ମଦ୍ୟପାନ ସମସ୍ତେ ଏଭଳି ଭାବରେ ନିଶାସକ୍ତ ହେଇଯିବେ ଯେ ପରସ୍ପର ଭିତରେ ସାଙ୍ଗସାଥି ବସି ପିଇବେ, ପୁଣି ସେଇ ସାଙ୍ଗ ସେଇ ସାଙ୍ଗର ମୁଣ୍ଡକୁ ହାଣିବ, ଗୋଡ଼ ହାତକୁ ହାଣିବ, ଆଉ ଯାହା ନିଶାର ପ୍ରଭାବ। ଭକ୍ତବନ୍ଧୁ, ମହାପୁରୁଷ ଯାହା କହିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। ତେଣୁ ମଦ୍ୟପାନ କରି ଜାଣ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିବ ମଦ୍ୟ ନିଶାରେ। ଯଶବନ୍ତ ଦାସ ଅଢଙ୍ଗ ମାଟି ମହାପୁରୁଷ କ'ଣ କହିଥିଲେ? କଳିଯୁଗରେ ମଦ୍ୟ ମଦ୍ୟାଳୟ ଇଏ ସବୁ ଖୋଲା ହେବ ଆଉ ମନ୍ଦିର ଦେବାଳୟ ସବୁ ବନ୍ଦ ହେଇଯିବ। ଯାହା ଲେଖିଥିଲେ ଯଶବନ୍ତ, ଏ କରୋନା ସମୟରେ ଆମେ ଅନୁଭବ କଲୁ। ମଦ୍ୟାଳୟ ଖୋଲା ହେଲା, ଦେବାଳୟ ବନ୍ଦ। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ମହାପୁରୁଷ ଯଶବନ୍ତ ଦାସ ଅତି ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ ଯଶବନ୍ତ? ଅଢଙ୍ଗଗଡ଼ ଜଗତସିଂହପୁର ମାଟି ମହାପୁରୁଷ କହିଲେ, ଶାଳଗ୍ରାମ ଜଳ ଭାବିବେ ସକଳ ମଦ୍ୟପାନ ହେବେ ରତ। ସମସ୍ତେ ମଦ୍ୟପାନ କରିବେ ଆଉ ସ୍ୱାମୀ ସ୍ତ୍ରୀ ସ୍ତ୍ରୀକୁ ହତ୍ୟା କରିବ ଏ ମଦ୍ୟ ନିଶାରେ, ଭାଇ ଭାଇକୁ ହତ୍ୟା କରିବ ଏ ମଦ୍ୟ ପିଇ। ଆଉ ହେ ସୁଧୀ ସଜ୍ଜନ, କଳିଯୁଗରେ ମଣିଷ ଏତେ ମଦର ପ୍ରଲୋଭନରେ ପଡ଼ିଯିବ। ମଣିଷ ମଦ୍ୟପ ଯେନେ ମଦ୍ୟ ଖାଇ ସତ୍ୟ ଅସତ୍ୟ ଜ୍ଞାନ ନାହିଁ, ଭାଗବତ କହିଲେ। ତେଣୁ ସତ୍ୟ କ'ଣ ଅସତ୍ୟ କ'ଣ ଏ ଜ୍ଞାନ ତାର ରହିବ ନାହିଁ। ଆଉ କଳିଯୁଗର ମନୁଷ୍ୟ ସେ କହିବ, ସଂସାର ଭିତରେ ଗୋରସ ସ୍ୱରସ ଅବା ଫଳ ରସ କିଛି ଆଉ ଲୋଡ଼ା ନାହିଁ। ଯଦି ଗୋରସ ମିଳିଲା ଲୋଡ଼ା ନାହିଁ, ସ୍ୱରସ ମିଳିଲା ଲୋଡ଼ା ନାହିଁ, ଫଳ ରସ ବି ଦରକାର ନାହିଁ, କିଛି ଆଉ ଲୋଡ଼ା ନାହିଁ। କହିଲେ ଗୋରସ ସ୍ୱରସ ଅବା ଫଳ ରସ କିଛି ଆଉ ଲୋଡ଼ା ନାହିଁ, ସୋମରସ ଟିକେ ଯଦି ମିଳିଗଲା ଜୀବ ଯାଏ ଧନ୍ୟ ହୋଇ। ଯଦି ସୋମରସ ଟିକେ ମିଳିଗଲା ଜୀବ ଯେମିତି ଧନ୍ୟ ହୋଇଗଲା। ଏ ସୁଧୀ ସଜ୍ଜନ, ଏ ଅଳ୍ପ ଦିନ ତଳର ଘଟଣା। ବାତ୍ୟା ହେବ ବୋଲି ସମସ୍ତେ ଘର ପାଖରୁ ଗଛ ଗୁଡ଼ିକ କାଟିଥାନ୍ତି। ମଠ ପାଖର ଗଛକୁ କାଟିବା ପାଇଁ ଲୋକମାନଙ୍କୁ ସବୁ କୁହାଗଲା ଯେ ଗଛ ଗୁଡ଼ାକ କାଟିଦିଅ। ତେଣୁ ଯେଉଁମାନେ ଗଛ କାଟିବେ ସେମାନଙ୍କୁ 500 ଟଙ୍କା ଲେଖା ମୂଲ ହେବା ପାଇଁ ଜଣେ ଭାଇ କହିଲେ, କହିଲେ 500 ଟଙ୍କା ଲେଖା ଦିଆହେବ, ମୋ ଗଛକୁ ଆସି କାଟିଦେ। ସେ କହିଲେ ନାଇଁ ନାଇଁ, ଅମକ ଜାଗାରେ କଲ୍ ଅଛି, ସମ ଜାଗାରେ। ତା ସାନ ଭାଇଟେ କହିଲା, କହିଲା ସିଏ ସେମିତି କ'ଣ ମଙ୍ଗିବେ, ମୁଁ ଯାଉଛି ତାଙ୍କୁ ଡାକିବି। ଗୋଟିଏ ସୋରିଷ ତେଲ ବୋତଲ ପକେଟରେ ପୁରେଇକି ଗଲା, ଜିନ୍ସ ପିନ୍ଧିଛି, ପକେଟରେ ପୁରେଇକି ଗଲା, ବୁଲି ଆଇଲା, କହିଲା ଆଣିଛି ଆସ। ଯେମିତି ଏତିକି କହିଦେଇଛି, ଏ 3 ଜଣ ଗଛ କଟାଳି ଆସି ପହଞ୍ଚିଗଲେ। ସତ୍ୟ ଘଟଣା କହୁଛି ଆପଣମାନଙ୍କ ଆଗରେ। ଦେଖିଲା ବେଳକୁ ସୋରିଷ ତେଲ ବୋତଲ। ହେ ସୁଧୀ ସଜ୍ଜନ, କହିଲେ ମଗେଇବା। କାଟି ସାରିଲା ପରେ ଯେତିକି ଯାହା ଦେଲା, କହିଲା ତମେ ସବୁ ପଇସା ଦେଇ ତମ ତମର ପିଇବ। ହେ ସୁଧୀ ସଜ୍ଜନ, ସମୟ ଏମିତି ବଦଳି ଗଲାଣି। କାହିଁକି କଥା କହୁଛି? ସମୟ ଗୋରସ ସ୍ୱରସ ଅବା ଫଳ ରସ ଏଗୁଡ଼ିକ କିଛି ଦରକାର ନାହିଁ, ଯଦି ସୋମରସ ମିଳିଗଲା ଜୀବ ଯାଏ ଧନ୍ୟ ହୋଇ। ପୂଜ୍ୟସ୍ପଦ ବାଇଆ ବାବା ଅତି ସୁନ୍ଦର ଭାବରେ କୁହନ୍ତି, କହିଲେ କଳିଯୁଗରେ ମନରେ ତୁ ଯେଉଁ ମଦରେ ମନ କରିଛୁ ସେ ମଦକୁ ପିଇନା, ଯେଉଁ ମଦ ଏ ସଂସାର ମୁକ୍ତି ଦବ ସେଇ ମଦ ଟିକେ ପିଇ। ସେ ମଦ କ'ଣ? ସ୍ପଦ ବାଇଆ ବାବା କହିଲେ, କହିଲେ ସଂସାର ଭିତରେ ମଦ ମଦିରାରେ ମନ କରିଅଛୁ ତହୁଁ କି ପାଉଛୁ ରସ? ଇଏ ଭାଗବତ ପରା ଶ୍ରୀ ମଦ। ତେଣୁ ଏ ଭାଗବତ ମଦରେ ମନ ଦେ, ଭାଗବତ ମଦ ଭାରି ସୁଆଦିଆ, ଆଉ ପିଇ ମେଣ୍ଟା ତୋର ଶୋଷ। ଇଏ ପ୍ରକୃତ ଶୋଷକୁ ଯଦି ମେଣ୍ଟେଇବାର ଅଛି ଏଇ ଭାଗବତ ମଦ ପି। କାହିଁକି ନା ଭାଗବତ କ'ଣ କହିଛନ୍ତି? ଇଏ ହେଉଛି ଅମୃତ, ଆଉ ସମସ୍ତ ସ୍ୱାଦ ଆ ପଛରେ ତୁଚ୍ଛ ପଡ଼ିଯାଏ। କହିନାହାନ୍ତି ଭାଗବତ? ଅମୃତ ନିନ୍ଦେ ସ୍ୱାଦୁ ଗୁଣ ସୁଜନେ ପିବ ଅନୁକ୍ଷଣ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଇଏ ଅମୃତ ପିଇ ସାରିଲା ପରେ ଆଉ ସବୁ ବିଷ ଭଳି ଲାଗିବ। ତେଣୁକରି ମଦ ମଦିରାରେ ମନ କରନା, ଭାଗବତର ଅମୃତକୁ ପିଇ। ଅମୃତ ନିନ୍ଦେ ସ୍ୱାଦୁ ଗୁଣ ସୁଜନେ ପିବ ଅନୁକ୍ଷଣ। ହେ ସୁଜନେ, ଏଇ ଅମୃତକ ଶାସ୍ତ୍ରକୁ ଭାଗବତକୁ ଅଭ୍ୟାସ କର। ଭକ୍ତବନ୍ଧୁ, ମହାପୁରୁଷ କହିଲେ କିନ୍ତୁ କଳିଯୁଗରେ ଇଏ ଭାଗବତ ଘର ସବୁ କୋଲପ ପଡ଼ିଯିବ, ଆଉ ଭାଗବତ ଟୁଙ୍ଗି ରହିବନି। ମହାପୁରୁଷ ଅଚ୍ୟୁତ ବଡ଼ ସୁନ୍ଦର ଭାବରେ ଏ କଥାକୁ କହୁଛନ୍ତି। ମହାପୁରୁଷ କହୁଛନ୍ତି ଭାଗବତ ଘର କୋଲପ ପୁଣି ପଡ଼ିବ ତାଲା, ଆଉ ଛକ ବଜାରରେ ଖେଳିବେ ବହୁ କରିଣ ହାଲା। ଯାହା ଲେଖିଥିଲେ ମହାପୁରୁଷ ଏବେ ତାହା ଗାଁ ଗହଳିରେ ଦେଖିବାକୁ ମିଳିଲାଣି। ଗାଁ ଗହଳିର ଭାଗବତ ଟୁଙ୍ଗି ସବୁ ବଦଳିଯିବ, ସବୁ କ୍ଲବ ଏବେ। ଆଉ କ୍ଲବରେ କ'ଣ ନା ତାସ ପାଲି ପଡ଼ିଛି ଛକ ବଜାର ଭିତରେ ଆପଣଙ୍କର ତାସ ପାଲି। ସନ୍ଧ୍ୟା ହବ ତ ତାସ ଲୋକ ଖେଳିବେ, ଆଉ ଭାଗବତ ଶୁଣିବେନି। ଏ ସୁଧୀ ସଜ୍ଜନ, ଏଇଭଳି ଘଟଣା ସବୁ ଘଟିବ। ଛକ ବଜାରରେ ଖେଳିବେ ବହୁ କରିଣ ହାଲା, ସେଇଠି ଖେଳା ଖେଳି ହେବେ, ସେଇଠି ମରାମରି ହେବେ, ସେଇଠି ହଣାହଣି ହେବେ, ଏଇ ଘଟଣା ସବୁ ଘଟିବ। ମହାପୁରୁଷ ପୁନଶ୍ଚ କହୁଛନ୍ତି ତେଣୁ ଭାଗବତ ଘର କ'ଣ ହବ ନା ତାଲା ପଡ଼ିଯିବ। ଆଉ କ'ଣ କହୁଛନ୍ତି ଅଚ୍ୟୁତ? କହୁଛନ୍ତି ହରି ପ୍ରେମ ରସ ମଦିରା କେହି ପିଇବେ ନାହିଁ। ଏ ମଦିରାକୁ କେହି ଆଉ ପିଇବେ ନାହିଁ। ଆଉ କ'ଣ ହବ ନା ଯୋଉଠି ମଦ୍ୟାଳୟ ଖୋଲା ହେଇଥିବ ସେଇଠି ଯାଇ ପହଞ୍ଚିବେ। ସରକାର ନିୟମ କଲେ ଯୋଉଠି ମଦ୍ୟାଳୟ ରାସ୍ତା କଡ଼ରେ ହେଇପାରିବ ନାହିଁ। କିନ୍ତୁ ଦୁଃଖ ଲାଗୁଛି ଏତିକି, ଇଏ କି ନିୟମ? ମଦ୍ୟାଳୟ ସିନା ରାସ୍ତା କଡ଼ରେ ହବ ନାହିଁ, କିନ୍ତୁ ମଦ୍ୟାଳୟ ଯଦି କୋଉଠି ଗହିର ଭିତରେ ହବ ସେଠିକି ରାସ୍ତା ଫିଟିଯିବ, ପୁରା ଫ୍ୟାରେଦ ରୋଡ଼ ମଦିରା ପାଖ ଶାଳା ପାଖକୁ। ଏ ଭକ୍ତ ବନ୍ଧୁ, ରାସ୍ତା କଡ଼ୁ ସିନା ମଦ ଦୋକାନ ଉଠିଯିବ, ହେଲେ ରାସ୍ତା ମଦ ଦୋକାନକୁ ଫିଟିଯିବ। ଆଉ ଆମେ ତ କିଛି ସଂସାର ଭିତରେ କରିପାରିଲେ ନାହିଁ, ଏଇଥିରେ ମନ ଦେଲେ ଭକ୍ତ ବନ୍ଧୁ। ତେଣୁ ହରି ପ୍ରେମ ରସ ମଦିରା କେହି ପିଇବେ ନାହିଁ। ଭଗବାନଙ୍କର ନାମ ରସ ପ୍ରେମ ଯେଉଁଠି ସତ୍ସଙ୍ଗ ହେଉଥିବ, ହରି କଥା ହେଉଥିବ, ଯେଉଁଠି ଭାଗବତ ପୁରାଣ ପଢ଼ା ହେଉଥିବ, ସେଠି କ'ଣ ହବ ନା ପୁରାଣ ପଢ଼ା ସ୍ଥାନକୁ ଦେବେ ମୁହଁ ଆଡ଼େଇ। ଗୋଟିଏ ଜାଗାରେ ପୁରାଣ ପଢ଼ା ହେଲା ବେଳକୁ ଆଉ ଗୋଟେ ଜାଗା ଦେଇ ଲୋକ ଯାଉଥିବେ, ସେପଟେ କାଳେ କାନରେ ବାଜିଯିବ। ଯେମିତି ଭାରି ଅବକାରୀ ଜିନିଷଟା, କାଳେ କାନରେ ବାଜିବ, ମୁଣ୍ଡିଆ ମାରିବାକୁ ପଡ଼ିବ। ତେଣୁ ଜଣେ ଜଣେ ଲୋକ ଭାଗବତ ପଢ଼ାରେ ବସିଥିବେ, ଯେମିତି ଭାଗବତ ପିଣ୍ଢାରେ ବସିଥିବେ, ଠାକୁର ପିଣ୍ଢାରେ ବସିଥିବେ, ଯେମିତି ଭାଗବତ ଆରମ୍ଭ ହେବ ସେ ସେଠୁ ଉଠି ପଳେଇ, ଯେମିତି ବିରିଡ଼ି ମାରିଲା ଉଠି ପଳେଇ ଆସିବ। ନା ନା ମୁଁ ଯାଉଛି, ନା ଟିକେ ବସୁ, ନା ନାଇଁ ତମର ଭାଗବତ ପଢ଼ା ହେବ। ଯେମିତି ଭାଗବତ ପଢ଼ା ହେଲେ ତାକୁ କିଏ ଶୁଳି ଦେଇଦେବ। ଏଇଭଳି ଭାବରେ ଲୋକଙ୍କର ଶ୍ରଦ୍ଧା ହେଇ ହେବ, ଯାହାକୁ 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତ କହିଥିଲେ। ଆଉ ଜଣେ ଜଣେ ଭାଗବତ ପଢ଼ିବାକୁ ଆସିବେ ଯେ, କିନ୍ତୁ ଭାଗବତରେ ମନ ନଥିବ। ଏ ପର ଘର ଚର୍ଚ୍ଚା, ପର କଥା, ପର ନିନ୍ଦା ପୁଣି ସେଠି ଚାଲିବ। ହେ ସୁଧୀ ସଜ୍ଜନ, ସେଥିପାଇଁ ମହାପୁରୁଷ କଥା କହୁଛନ୍ତି ହରି ପ୍ରେମ ରସ ମଦିରା କେହି ପିଇବେ ନାହିଁ। ଆଉ ପୁରାଣ ପଢ଼ା ସ୍ଥାନକୁ ଦେବେ ମୁହଁ ଆଡ଼େଇ, ମୁହଁ ଆଡ଼େଇକି ଯିବେ। ଗାଁରେ ନାମ ହେଉଛି, ଅଷ୍ଟପ୍ରହରୀ ହେଉଛି, ଯେଉଁଠି ଖାଇବା ପିଇବା ସେଇଆଡ଼େ ଲୋକ, କୁଞ୍ଜରେ କେହି ଗୋଟିଏ ମୁଣ୍ଡିଆ ମାରିବାକୁ ବି ଆସିବେନି। ମହାପୁରୁଷ ଏ କଥାକୁ 600 ବର୍ଷ ତଳେ ଲେଖୁଛନ୍ତି। ଆଉ କ'ଣ କହିଲେ ମହାପୁରୁଷ? ଅତି ସୁନ୍ଦର ଭାବରେ ଏ ଭାଗବତ ପଢ଼ାକୁ କେହି ମନ ଦେବେନି। ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କରମଳା ମଠର ଚାନ୍ଦ ଅଭିନ୍ନ ସୁନ୍ଦର ଠାକୁର ବଡ଼ ସୁନ୍ଦର ଭାବରେ କହୁଛନ୍ତି ଇଏ ଭାଗବତ କ'ଣ। କ'ଣ କହିଲେ ଅଭିରାମ ଠାକୁର କରମଳା ମଠର ଚାନ୍ଦ ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦର କହିଲେ ଇଏ ଦେହକୁ ଭାଗବତ କହି। ଆଉ ବସି ଅଛନ୍ତି ଭାବଗ୍ରାହୀ ଠାକୁର କୋଉଠି ବସିଛନ୍ତି? ଇଏ ଦେହ ରୂପୀ ଭାଗବତରେ। ଆମେ କହୁନା ଭାଗବତ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ନାରାୟଣଙ୍କର ବାଙ୍ମୟ ସ୍ୱରୂପ। ନାଇଁ, ଭାଗବତ କହିନାହାନ୍ତି, ଇଏ ପୁରା ହରି ଭାବରୁ ଜାଗ୍ରତ ହେଇଛନ୍ତି, ଜାତ ହେଇଛନ୍ତି। ସାଢ଼େ ଲୋକଙ୍କର ମନ ପଶିବନି। ଭାଗବତ କ'ଣ କହିଲେ? ଇଏ ଭାଗବତ ଭାବରୁ ଜାତ ହେଇଛି, ଭାବ ହୃଦୟ ଭିତରେ ରହିବା ଦରକାର। ଆଉ ଇଏ ଶରୀର ଦେହ ହେଉଛନ୍ତି ବଡ଼ ଦେଉଳ। ଭକ୍ତବନ୍ଧୁ, ମହାପୁରୁଷ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ କହିଲେ, କହିଲେ ଏ ବଡ଼ ଦେଉଳ ହେଉଛନ୍ତି ଏ ଦେହ। ଆଉ ଆପଣମାନେ ଜାଣିକି ଆନନ୍ଦିତ ହେବେ, ଯାହା ମସ୍ତକରେ ଶିଖା ଅଛି ଜାଣିବେ ବଡ଼ ଦେଉଳର ସେ ହେଉଛି ପତାକା, ଆଉ ଯାହା ମୁଣ୍ଡରେ ଶିଖା ନାହିଁ ଜାଣିବେ ପତାକା ନାହିଁ ତା ବଡ଼ ଦେଉଳରେ। ଅର୍ଥାତ୍ ଯଦି ପତାକା ନାହିଁ ଦିଅଙ୍କୁ ମଣୋହି କରାଯାଏ ନାହିଁ। ଏ ସୁଧୀ ସଜ୍ଜନ, ତା ଦେହରେ ଅପବିତ୍ର ଖାଦ୍ୟ ପ୍ରବେଶ କରେ, କାହିଁକିନା ଠାକୁର ତାକୁ ଖାଆନ୍ତି ନାହିଁ। ଯାହା ମସ୍ତକରେ ଶିଖା ତାକୁ ଭଗବାନ ଗ୍ରହଣ କରନ୍ତି। ଏ ସୁଧୀ ସଜ୍ଜନ, ଏ କଥା ଆମ୍ଭେ କହୁନୁ, ଭକ୍ତବନ୍ଧୁ ଅଭିରାମ ଠାକୁର କହିଛନ୍ତି ଏ ଦେହ ହେଉଛି ବଡ଼ ଦେଉଳ। କ'ଣ କହିଲେ ଅଭିରାମ ଠାକୁର? କହିଲେ କହିଲେ ବଡ଼ ଦେଉଳ ଯାକୁ କହି ଏ ପରା ଅଟେ ତୋର ଦେହି, 84 କ୍ରୋଶ ବୃନ୍ଦାବନ ଏଇ ତୋହର ଦେହ ଜାଣ। 84 କ୍ରୋଶ ଯୋଉ ବୃନ୍ଦାବନ ଇଏ ହେଉଛି ତୋର ଦେହ। ଆଉ ହେ ସୁଧୀ ସଜ୍ଜନ, ଭକ୍ତବନ୍ଧୁ ମହାପୁରୁଷ ଏଇ କଥାକୁ କହୁଛନ୍ତି ବଡ଼ ଦେଉଳ ତ ଇଏ ଯଦି ଦେହ ରୂପୀ ବଡ଼ ଦେଉଳ ହେଲା, ଇଏ ଦେହ ଯଦି ଭାଗବତ ହେଲା, ଏ ଦେହ ଯଦି ବୃନ୍ଦାବନ ହେଲା, ଏଠି ଠାକୁର କୋଉଠି ରହିଲେ? ଅଭିରାମ ଠାକୁର କହୁଛନ୍ତି, କ'ଣ କହିଲେ? ହେଲେ ନାସା ସମୀରୁ ନାଭି ସ୍ଥାନ ପ୍ରଭୁଙ୍କ ରାସ ଭୁବନ। ଅର୍ଥାତ୍ ଏ ନାସା ସମୀରୁ ନାଭି ସ୍ଥାନ ହେଉଛନ୍ତି ପ୍ରଭୁଙ୍କର ରାସ ଭୁବନ। ତେଣୁ ଏଇଠି ପ୍ରଭୁ ଇଏ ପବନ ସୂତ୍ରରେ ଲୀଳା କରୁଛନ୍ତି। ହେ ସୁଧୀ ସଜ୍ଜନ, ଆଉ ଏଇଠି ଠାକୁର ମୋର ବସିଛନ୍ତି। ତେଣୁ ଈଶ୍ୱର ସର୍ବଭୂତାନାଂ ହୃଦୟେ ଅର୍ଜୁନ ତିଷ୍ଠତି ଭ୍ରମୟାନଂ ସର୍ବଭୂତାନାଂ ଯନ୍ତ୍ର ରୂଢ଼ାନି ମାୟୟା। ଈଶ୍ୱର କୋଉଠି ବସନ୍ତି? ଏ ପବନ ସୂତ୍ରରେ। କହିଲେ ଖେଳ ଚାଲିଛି ଆଉ ଏ ପବନ ସୂତ୍ରରେ। ଆଉ ହେ ସୁଧୀ ସଜ୍ଜନ, ସେଇଥିପାଇଁ ଭକ୍ତ ଭଗବାନଙ୍କର ଅଦ୍ଭୁତ ମିଳନ ଏଇ ନାସା ସମୀରୁ ନାଭି ସ୍ଥାନରେ ପ୍ରଭୁ ଖେଳ କରୁଛନ୍ତି। ତେଣୁ ସେଇଥିପାଇଁ ଅଭିରାମ ଠାକୁର କହିଲେ, ପ୍ରଭୁ ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସର୍ବ ଯୁଗେ ଯୁଗେ, ମୁହିଁ ଯନ୍ତ୍ର ନୋହିଲେ ତୁମ୍ଭେ ଖେଳିବ କାହା ସଙ୍ଗେ? ତମେ ପରା ଖେଳ କରିବା ପାଇଁ ଏ ଶରୀରକୁ ବାଛିଛ ପ୍ରଭୁ, ଆଉ ମୁଁ ଯଦି ପ୍ରଭୁ ଯନ୍ତ୍ର ନୋହିବି ତୁମେ କାହା ସାଙ୍ଗରେ ଖେଳିବ? ଏ ସୁଧୀ ସଜ୍ଜନ, ଠାକୁର ଆସନ୍ତି ଭକ୍ତ ସହିତ ଖେଳିବା ପାଇଁ। ତେଣୁ କଳିଯୁଗରେ ମହାପୁରୁଷ କହୁଛନ୍ତି ଅନେକ ସଂସାରକୁ ଆସିବେ, ହେଲେ ସେମାନେ ଅଜ୍ଞାନ ରାସ୍ତାରେ ପାଦ ଦେବେ ଆଉ ମଦ୍ୟପାନ କରି ହେ ସୁଧୀ ସଜ୍ଜନ ଅଧର୍ମ ରାସ୍ତାରେ ଯିବା ହେତୁ ଶ୍ରୀମଦ ଭାଗବତ ଗୀତା ଏଗୁଡ଼ିକ ପୁରାଣ ଗୁଡ଼ିକ ଅଲୋଡ଼ା ହେଇଯିବ ତାଙ୍କ ପାଇଁ। ଆଉ ଭକ୍ତବନ୍ଧୁ, ମୁଁ ହିଁ ଶରୀର ଭିତରେ ପବନ ରୂପରେ ରହିଛି, ବାୟୁ ରୂପରେ ବିଚରଣ କରୁଛି। ଆଉ ହେ ସୁଧୀ ସଜ୍ଜନ, ଖାଲି ସେତିକି ନୁହଁ, ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସ କହୁଛନ୍ତି, ବାବୁରେ ସ୍ୱୟଂ ଭଗବାନ ଏ ନର ଶରୀର ଧାରଣ କରିବେ, ଏ ଦେବଦୁର୍ଲଭ ଶରୀର ଧାରଣ କରିବେ। ଏ କଥା ଆମେ କହୁନୁ ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତ କହିଲେ। କ'ଣ କହିଲେ? ବ୍ରହ୍ମା ବିଷ୍ଣୁ ଶିବ ତିନି ଯେ ମୂରତି ମାନବ ଦେହରେ ଖେଳ। ଏମାନେ ମାନବ ଦେହରେ ଖେଳ କରିବା କଥା ଯାହା ଆମେ କହୁଥିଲୁ, ଏଠି ପ୍ରମାଣ ମିଳିଲା ଭକ୍ତବନ୍ଧୁ। ଇଏ ମାନବ ଦେହରେ ଖେଳ କରିବେ ତିନି ତିନି ଦେବ, ଆଉ ତାହାଙ୍କ ସହିତ ମାୟା ଚକ୍ର ଗୋଟିଏ ଘୁରୁଥିବ ଏ ସଂସାର। ଭଗବାନ ଆସନ୍ତି ମାୟା ସଙ୍ଗରେ ଘେନି, ମାୟାଧୀଶ ତାଙ୍କ ଦେହରେ ସିନା ମାୟା ଲାଗେ ନା, କିନ୍ତୁ ଜୀବ ମାୟାରେ ପଡ଼ି ପ୍ରଭୁଙ୍କୁ ଭୁଲିଯାଏ। ଆଉ ତ୍ରିଗୁଣ ରଜୁକୁ ଧରି ଭଗବାନ ମୃଗୀ ଭଳି ନଚାନ୍ତି। ଆଉ ଭାଗବତ ବଡ଼ ସୁନ୍ଦର ଭାବରେ କହିଲେ, ହେଲେ ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନର ହରି। ତ୍ରିଗୁଣ ସତ୍ୱ ରଜ ତମ ଗୁଣ, ୟାକୁ ଧରି ମୃଗୀକୁ ନଚେଇଲା ଭଳି ଆମେ ତ୍ରିଗୁଣର ଅଧୀନ ହେଇଯାଉ, ମାୟାକୁ ସ୍ୱୀକାର କରିଦେଉ। ଆଉ ମାୟାକୁ ସ୍ୱୀକାର କରିଥିବା ହେତୁ ଭଗବାନଙ୍କ ମାୟାରେ ଆମେ ଯାଉ। ହେ ସୁଧୀ ସଜ୍ଜନ, ମାୟା ହେଉଛି ଭଗବାନଙ୍କର ଦାସୀ, ଆମେ ଦାସୀ କବଳରେ ପଡ଼ିଯାଉ। ହେ ସୁଧୀ ସଜ୍ଜନ, ତେଣୁ ସେଥିପାଇଁ ଯେତେବେଳେ ଆମେ ମାୟାଧୀଶଙ୍କର ପ୍ରେମରେ ପଡ଼ିଯିବା ନା, ଇଏ ମାୟା ଆମଠୁ ଦୂରେଇ ଯିବ। ତେଣୁ ସେ ମାୟାକୁ କାଟିବା ପାଇଁ ହେଲେ କ'ଣ କରିବା ଦରକାର? ଯଦି ପାଇବୁ ଭେଟ, କ'ଣ କ'ଣ କରିବା ଦରକାର? ମାୟାକୁ ତୁ ହିଁ କାଟ। ହେ ସୁଧୀ ସଜ୍ଜନ, ମାୟାକୁ ପାଇ କାଟିବାକୁ ପଡ଼ିବ ଯଦି ପ୍ରଭୁଙ୍କର ଭେଟ। ଯଶବନ୍ତ ଦାସ କହିଛନ୍ତି, ହେ ସୁଧୀ ସଜ୍ଜନ, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଏ ମାୟାବୀ ଜୀବଟା କାହାର ନୁହଁ। ଇଏ ମାୟାରେ ପଡ଼ିଗଲା ପରେ ସେ ପ୍ରଭୁଙ୍କୁ ଭୁଲିଯାଏ। ହେ ସୁଧୀ ସଜ୍ଜନ, ସଂସାର ଭିତରକୁ ଯେତେବେଳେ ସିଏ ଆସେ, ଜୀବଟି ସଂସାରକୁ ଆସିଲା ବେଳେ କହେ ମୁଁ କୁଆଡ଼େ ଆସିଲି, କୁଆଡ଼େ ଆସିଲି ପ୍ରଥମେ କହେ। ହେ ସୁଧୀ ସଜ୍ଜନ, କିନ୍ତୁ ଯେତେବେଳେ ମା କ୍ଷୀର ଖାଇ ମାୟା ଲାଗିଯାଏ, ପ୍ରଭୁଙ୍କୁ ସେ ଭୁଲିଯାଏ। ସେ ଖୋଜେ ଗର୍ଭାବସ୍ଥା ଭିତରେ ଯାହାକୁ ଦେଖୁଥିଲେ ଆଉ କାହିଁ ସେ ରୂପ ନାହିଁ। ଅର୍ଥାତ୍ ଅକର୍ମେ ବାସୁଦେବ ପ୍ରୀତି, କର୍ମେ ପଡ଼ିଲେ କ୍ଷୟ ଯାଆନ୍ତି। କର୍ମ ଭୂମିରେ ପଡ଼ିଗଲା ପରେ ସେଇ କନେକ୍ସନଟା କଟିଯାଏ। ପୁନଶ୍ଚ ସେଇ ଦିବ୍ୟ ଜ୍ଞାନ ଯଦି ପ୍ରାପ୍ତି ହୁଏ, ଆମ୍ଭେମାନେ ପରମାତ୍ମାଙ୍କୁ ପ୍ରାପ୍ତି କରିବା। ଭକ୍ତବନ୍ଧୁ, ମାୟା ଶରୀରରେ ପ୍ରଭୁ ମାୟାଧୀଶ ଆସିବେ, ତ୍ରିଦେବ ଆସିବେ, ଲୀଳା କରିବେ, ଏ କଥା ଯାଇ ଫୁଲ ମାଳିକାରେ କହୁଛନ୍ତି। ଆଉ ତୁ ହିଁ ଦେଖିବୁ ବେନି ନେତ୍ରର, ଆଉ ଆମ୍ଭେମାନେ ଦେଖି ଧନ୍ୟ ହବା। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି।